ଆଜି ଆମେ ଦେଖିବା ସରଳ କର। ପ୍ରଥମ ଦୁଇଟା କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଇଛି? ପ୍ଲସ୍ ଫାଇଭ୍, ପ୍ଲସ୍ ଦେଇଛି, ତାପରେ କ'ଣ ବ୍ରାକେଟ୍ରେ ମାଇନସ୍ ସେଭେନ୍, ମାଇନସ୍ ବ୍ରାକେଟ୍ରେ ମାଇନସ୍ ଥ୍ରୀ। ତାହେଲେ କ'ଣ plus five plus into minus କ'ଣ ମାଇନସ୍ ସେଭେନ୍। ବ୍ରାକେଟ୍ ଅଛି ମାନେ ଏଇଟା କ'ଣ ଗୁଣନ ଭାବରେ କାମ କରିବ। Minus into minus plus three. ତାର କ'ଣ କରିବା? ଚିହ୍ନ ଯେଉଁଗୁଡ଼ା ସମାନ ସଂଖ୍ୟା ତାକୁ ଏକାଠି କରିବା ଆଉ ମାଇନସ୍ ସଂଖ୍ୟାକୁ ଏକାଠି କରିବା। ପ୍ଲସ୍ ସଂଖ୍ୟା ଗୋଟାଟି କରିବି, ପ୍ଲସ୍ ଫାଇଭ୍ ପ୍ଲସ୍ ଥ୍ରୀ। କେବଳ ମାଇନସ୍ ସେଭେନ୍ ଅଛି, ମାଇନସ୍ ସେଭେନ୍ ରଖିଲି। ତାରେ ପ୍ଲସ୍ ଫାଇଭ୍ରେ ପ୍ଲସ୍ ଥ୍ରୀ ମିଶିଲେ କେତେ ହେଲା? Plus eight. ମାଇନସ୍ ସେଭେନ୍କୁ ମାଇନସ୍ ସେଭେନ୍ ରହିଲା। ପ୍ଲସ୍ ଏଇଟ୍ ମାଇନସ୍ କେତେ ହେବ? ଚିହ୍ନ ଦୁଇଟି କ'ଣ ଅଲଗା ଅଛି, ତାହେଲେ କ'ଣ ଫେଡ଼ା ହେବ। ଫେଡ଼ିଲେ କେତେ ହେଲା? ଏକ। ବଡ଼ ସଂଖ୍ୟାର ଚିହ୍ନ ରହିବ। ବଡ଼ ସଂଖ୍ୟା ଏଇଠି କ'ଣ ପ୍ଲସ୍ ଏଇଠି, ତାହେଲେ କ'ଣ ପ୍ଲସ୍ ରହିଲା। କ୍ୱେଶ୍ଚିନ୍ ନମ୍ବର ଟୁକୁ ଯିବା। ଦେଇଛି କ'ଣ ମାଇନସ୍ 18 ପ୍ଲସ୍ ବ୍ରାକେଟ୍ରେ ମାଇନସ୍ ଥ୍ରୀ ମାଇନସ୍ 12। ଲେଖିଲି minus 18 plus into minus minus three minus 12। ହେଲେ କ'ଣ ହେଲା? ଚିହ୍ନ ତିନିଟା ସଂଖ୍ୟାର ସମାନ ଅଛି। ସଂଖ୍ୟା ଗୁଡ଼ିକର ଚିହ୍ନ ଯଦି ସମାନ ଥିବ, ଚିହ୍ନ ଯାହା ରହିବ ସେୟା ରହିବ, ସମାନ ରହିବ ଏବଂ କ'ଣ ସଂଖ୍ୟା ଗୁଡ଼ା ମିଶିବ। 18 ତିନି ମିଶିଲେ 21, 21ରେ 12 ମିଶିଲେ 21 ଦୁଇ 33, 21 ଦୁଇ 23, 10 33 ହେଲା, ମାଇନସ୍ 33। ତାହେଲେ ଗୋଟେ ହେଲା ପ୍ଲସ୍ ୱାନ୍, ଗୋଟେ ହେଲା ମାଇନସ୍ 33।